So hi everyone, welcome back to my YouTube channel. So finally ମୁଁ ଆଜି ପଳେଇ ଆସିଛି ଆଉ ଗୋଟେ ନୂଆ କିଛି କଥାକୁ ଆପଣମାନଙ୍କ ପାଖରେ ସେୟାର କରିବା ପାଇଁ। ତ ଆଜି ମୁଁ ଦେଖଉଛି ତ ଯେହେତୁ ମୁଁ ସକାଳୁ ସକାଳୁ ଉଠିକି ବାହାରିକି ପଳେଇ ଆଉଛି, କମ୍ପ୍ୟୁଟର ଯାଉଛି, ଦେନ୍ ତାପରେ ମୁଁ ସେପଟେ ଟ୍ୟୁସନ୍ ତାପରେ କଲେଜ ଯାଉଛି। ତ ସେଥିଲାଗି ସକାଳୁ ମୋତେ କିଛି ଖାଇବା ପାଇଁ ତ ଟାଇମ୍ ହଉନି ନା, ସେଥିଲାଗି ଦେଖିବା ତ ବାପା ଏତେ ସାରା ଜିନିଷ କଣ ଆଣିଛନ୍ତି ଆଉ କଣ ପାଇଁ ଆଣିଛନ୍ତି। ତ ଏଇଟା ତ କହିଲି କଣ ପାଇଁ ଆଣିଛନ୍ତି, ଯେହେତୁ ସକାଳେ ଟାଇମ୍ ହଉନି ଖାଇଯିବା ପାଇଁ, ତ ସେଥିପାଇଁ କିଛି ଖାଇବା ପାଇଁ ଆଣିଛନ୍ତି। ତ ଦେଖଉଛି ମୁଁ ତ ବାପାଙ୍କୁ କେବଳ ଖାଲି ଗୋଟେ ସେଉ ପାଇଁ କହିଥିଲି, ତ ସେଇ ସବୁ କେତେ ସାରା ଜିନିଷ ଆଣିଛନ୍ତି ସେଇଟା ମୁଁ ସବୁ ଦେଖେଇବି। ଆଉ ଚାଲ ଦେଖିବା ଆଉ। ତ ଚାଲ ଦେଖିବା କଣ ସବୁ କେତେ ସାରା ଜିନିଷ ଆଣିଛନ୍ତି ଖାଇବା ପାଇଁ। ଆରେ ବାବା, ତ ଟିକେ ଦେଖନ୍ତୁ କେତେ ସାରା ଜିନିଷ ଆସିଛି। ସେଟା ବି ମୁଁ ଆପଣମାନଙ୍କ ପାଖରେ ସେୟାର କରୁଛି କଣ ଆଣିଛନ୍ତି କଣ ନାହିଁ। ତ ଦେଖନ୍ତୁ ଏତେ ସାରା ଜିନିଷ ଆସିଛି। ତ ଏଇଟା ହଉଛି, ଦେଖିବା ଗୋଟେ ଜାଗା ରଖିଦେବା କ୍ୟାମେରା ଟା, ତାପରେ ଯାଇକି ଦେଖି ହବ। ହଁ ଏବେ ଦେଖା ହେଲା ନା। ତ ଦେଖନ୍ତୁ ଫାଷ୍ଟ ये वाला केक ଆସିଛି। ये वाला केक କେତେ ସାରା ପୁଣି ଆସିଛି। ଏଟା ଗଲା, ତାପରେ ଏଟା ହଉଛି ଗୋଟେ, ଏଟା ହଉଛି ସେଉ ମୁଡକା, ଇଏ ବି ଆସିଛି। ତ ବିସ୍କୁଟ ଏ वाला ପ୍ୟାକେଟ ଟା ପଳେଇ ଆସିଛି। ଆଉ କଣ ଆଇଛି, ये भी ଗୋଟେ ଟାଇପ ର ମୁଡକା, ଦନ୍ତକଲି। ଆଉ ବାସ୍ ମୁଁ ଖାଲି କେବଳ ଏଇ ସେଉ ପାଇଁ କହିଥିଲି, ଆଉ କିଛି ନୁହେଁ। କିନ୍ତୁ ସେ ଯେହେତୁ ମୁଁ ଖାଏ ଏତେ ସାରା ଜିନିଷ ସବୁ, ସେଥିପାଇଁ କେତେଟା ଜିନିଷ ନେଇ ଆସିଛନ୍ତି। ତ ଇଏ ବି ଅଛି। ଆଉ କଣ ଅଛି, ଇଏ ହଉଛି ଖାଲି ଡାଲି ମିକ୍ସଚର ଅଛି। ଆଉ କଣ ଅଛି, ଏଟା ହଉଛି ଖାଲି ମିକ୍ସଚର। ଆଉ କଣ ଆମର ତ କଟକଟି କୁହନ୍ତି, ଆପଣଙ୍କ ସେଠି ଯଦି କିଛି ଅନ୍ୟ କିଛି ବି କୁହା ହଉଥାଏ ନା, ଯଦି ଆଉ କିଛି ଥିବ ତାହେଲେ ବି ମତେ କମେଣ୍ଟ ସେକ୍ସନରେ ଜଣେଇବେ। ଏଟା ଏଠି ଆମେ କଟକଟି କହିଥାଉ। ତ ଦେଖିଲେ ଏତିକି ସାରା ଜିନିଷ ଆସିଛି କେବଳ ମର୍ଣ୍ଣିଂ ପାଇଁ। ଯେହେତୁ ଟାଇମ ହଉନି କିଛି ଖାଇକି ଯିବା ପାଇଁ, ତ ସେଥିଲାଗି ଏତେ ସାରା ଦେଖନ୍ତୁ ଦେଖା ହଉଛି ନା। ଏଠୁ ଷ୍ଟାର୍ଟ ହେଇ ଆସିଛି। ତ ଦେଖିପାରୁଛନ୍ତି ଏତିକି ସାରା ଜିନିଷ ଆସିଛି, ଆଉ ମୁଁ ବି ଏଠି ଆସିଛି। ତ ଏଇଟା ଥିଲା ଏତିକି ସାରା ଜିନିଷ ଆପଣ ଆଣିଛନ୍ତି ଖାଇବା ପାଇଁ। ତ ସକାଳେ ତ ଏଇଟା ଖାଇକି ଆମେ ଯିବା। ତ ଏବେ ମତେ ଟିକେ ଭୋକ ଲାଗିଲାନି, ଯେହେତୁ କଲେଜରୁ ଆସିଲି ଆଉ ଟାଇମ ବି ବେଶୀ ହଉନି, ମିଳୁନି ନୋଟ ଲେଖା, ଦେନ୍ କଲେଜ, ଟ୍ୟୁସନ, କମ୍ପ୍ୟୁଟର, ତା ଭିତରେ ଟାଇମ ହଉନି ଟିକେ ବ୍ଲଗ ଫ୍ଲଗ କରିବା ପାଇଁ। ତ ଯେତିକି ସମୟ ବି ମିଳୁଛି ମୁଁ ଆପଣଙ୍କ ପାଖକୁ ଆଣିଛି କଥା କି ସେୟାର କରୁଛି। ତ ଏବେ ଟିକେ ଯିବା, ମୁଁ ଖାଇକି ଆସେ, ଦେନ୍ ତାପରେ କିଛି ଆମେ କଥା ହେବା। ତ ଏବେ ଯିବା ଟିକେ ଖାଇକି ଆସିବା, ଆଉ କଣ ହଉଛି କଣ ନାହିଁ ଦେଖିବା, ତାପରେ ଚାଲ ଖାଇବା। ତ ମୁଁ ପଳେଇ ଆସିଲି ଏବେ ଖାଇବା ପାଇଁ। ତ ଦେଖିବା ଦିପରେ କି ଖାଇବା ହେଇଛି। ତ ଦେଖନ୍ତୁ କେତେ ସାରା ହେଇଛି ଆଇଟମ ଆଜି। ଭାତ, ଏଠି କଣ ବଢି ଆଳୁ କଣ ତରକାରୀ ଗୋଟେ ହେଇଛି, ଆଉ ବାଇଗଣ ଗୋଟେ ଏମିତି ଫଡା ଫଡା ହେଇ ଭଜା ହେଇଛି। ଆଉ କଣ ହେଇଛି ଏଟା, ବନ୍ଧାକୋବି ଭଜା ହେଇଛି। ଦେନ୍ ମୁଁ ଟିକେ ପାଖରେ ନେଇ ଆସିଥିଲି ଆଚାର। ଆଉ ଯେହେତୁ ଆଜି ଶନିବାର ଥିଲା, ସେଥିପାଇଁ କେବଳ ନିରାମି ହେଇଥିଲା। ଏଠି ଆଇଁଷ କେହି ଖାଆନ୍ତିନି ଶନିବାରରେ ଆମର। ତ ଏବେ ଦେଖିବା ଯିବା ଖାଇବା, ଖାଇସାରିଲା ପରେ ପୁଣି କଥା ହଉଛି ଆପଣ ମାନଙ୍କ ସହିତ। ତ ଚାଲ ଏବେ ଖାଇବା।